ହାଏ ସାଙ୍ଗମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆଜି ଆସନ୍ତୁ ପ୍ରସ୍ତୁତ କରିବା ପିତା ଶାଗ ଭଜା। ତ ପିତା ଶାଗକୁ ଏଇଠି ଦେଖନ୍ତୁ ସାଙ୍ଗମାନେ ମୁଁ ଆଣିକି ତାକୁ ଭଲ ଭାବରେ ଧୋଇକି ତାକୁ ବାଛା ବୁଛି କରିକି ରଖିଦେଇଛି। ଏବେ ସାଙ୍ଗମାନେ ଦେଖନ୍ତୁ ମୁଁ ସେଥିରେ ତେଲ ପକେଇ ଦେଇକି କଡ଼େଇରେ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ସୋରିଷ ଶୁଖିଲା ଲଙ୍କା ଭଲ ଭାବରେ ପକେଇଦେଲି। ସେ ଟକର ମକର ହେଇକି ଟିକେ ଫୁଟିଗଲା ସୋରିଷ ଦେଖୁନ ସେଥିରେ ମୁଁ କଣ କଲି ନା ପିଆଜ ଗୋଟେ କାଟିକି ପକେଇଦେଲି। ପିଆଜ ଟିକେ ପାଚିଗଲା ପରେ ସେଥିରେ ବାଇଗଣକୁ ଗୋଟେ ଗୁଣ୍ଡୁ ଗୁଣ୍ଡୁ କରିକି କାଟିକି ପକେଇଦେଲି। ତ ସାଙ୍ଗମାନେ ଏବେ ଦେଖନ୍ତୁ ବାଇଗଣ ପକେଇକି ଭାଜି ସାରିଲା ପରେ ସେଥିରେ ମୁଁ ପିତା ଶାଗ ପକେଇକି ଭଲ ଭାବରେ ଏପଟ ସେପଟ କରିକି ଭାଜି ଦଉଛି। ତ ସାଙ୍ଗମାନେ ଏବେ ମୋର ଦେଖନ୍ତୁ ସାଙ୍ଗମାନେ ଭାଜି ଅଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ତ ସାଙ୍ଗମାନେ ଏବେ ମୁଁ ଲୁଣ ପକେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ ମୋର ଶାଗ ପୁରା ରେଡି ହେଇଗଲାଣି। ତ ଏବେ ଦେଖନ୍ତୁ ସାଙ୍ଗମାନେ ପିତା ଶାଗ କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ ମତେ ତ ପିତା ଶାଗ ବହୁତ ଭଲ ଲାଗେ। ଏବେ ମୁଁ ଯାଉଛି ଖାଇବି ସାଙ୍ଗମାନେ। ଯଦି ମୋ ଭିଡ଼ିଓ ଆପଣ ମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ।